କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଗୋଲାବନ୍ଧ ଗ୍ରାମରେ କାନ୍ଥ ପଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁ ଗୋଲାବନ୍ଧ ଗ୍ରାମର ସୁଦ୍ର ମହାକୁଡ଼ଙ୍କ 2 ବର୍ଷର ପୁଅ ସୌରଭ ମହାକୁଡ଼ ବୋଲି ଜଣାପଡ଼ିଛି। ସୁଦ୍ର ପୁରୁଣା ଘରର ଆଜବେଷ୍ଟସ୍କୁ ଓହ୍ଲାଇ ମରାମତି କରୁଥିଲେ। ଏହି ସମୟରେ ଶିଶୁପୁତ୍ର ଜଣକ ଘର ଆଡ଼କୁ ଯାଉଥିବା ବେଳେ କାନ୍ଥ ଭୁଷୁଡ଼ି ତା ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଶିଶୁପୁତ୍ର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏଭଳି ଅଘଟଣକୁ ନେଇ ଗୋଲାବନ୍ଧ ଗାଁରେ ଶୋକର ଛାୟା ଖେଳିଯାଇଛି।